ଗୋଟିଏ ଝିଅର ପରାକ୍ରମକୁ ଭାଉଜ ବହନ କରି ଭାଉଜ ଏଠି ଭାଉଜ ଡାକିଲୁ ଭାଉଜ ଡାକି ଆଣି କହୁଛି ରାବଣ ତମେ କଣ ବଡ ତମର ମନେ ନାହିଁ ତମେ ଯୁଦ୍ଧ ଭିକ୍ଷା କରିବାକୁ ଗଲ ତମ ଚୁଟି ଟାଣି ଆଣି ପାଖରେ ମୁଁ ଡାକିଦେଲି ତମେ ସେଇଠି ତମେ କଣ ବଡ କହୁଛ ସଂସାର ବଡ କିଏ ସିନା ବାଳି ବଡ ପୁଣି ଦେଖେ ହସିଲେ ଭଗବାନ ରାମ ହସିଲେ କହିଲେ ବାଳି ଗୋଟିଏ ବାଣରୁ ଯୋଡ଼ିଏ ବାଣ ଲାଗେ ଏକା ବାଣକେ କାମ ବଢିଲା ଆଚ୍ଛା ତମେ କେମିତି ବଢିଲା ସଂସାର ବଡ କିଏ ସିନା ରାମ ପ୍ରଭୁ ରାମ ଯେତେବେଳେ କହିଲେ ମୁଁ ବଡ ହସିଲେ କହିଲେ ପ୍ରଭୁ ଆପଣ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ବୀରମାନେ ଯେତେବେଳେ ପର୍ବତ ନେଇ ପକେଇଲେ ତା ଭିତରେ ଆପଣ ପଥର ଖଣ୍ଡେ ପକେଇଦେଲେ ଶୀଘ୍ର ଆପଣ ପକେଇବା ପଥରଟା ବୁଡ଼ିଲା ଆଚ୍ଛା ଆପଣ ଯଦି ବଡ ହେଇଥାନ୍ତେ ପଥର ବୁଡ଼ିଥାନ୍ତା କାହିଁକି ଆଶ୍ଚର୍ଯ୍ୟ ପ୍ରଭୁ କହିଲେ ତାହେଲେ ଭାସିଲା କେମିତି ଆପଣଙ୍କ ନାଁ ଯାହା ଉପରେ ଲେଖା ହେଲା ସେଇଗୁଡାକ ଭାସିଲା ଆପଣ ପକେଇଲେ ବୁଡ଼ିଲା ଆପଣ ବଡ ନୁହଁ ସଂସାର ବଡ ହଉଛି ଆପଣଙ୍କ ନାଁ କଲି ଯୁଗ କେ ବଡ ନାମ ଆଧାର ଆଉ ଜଗତରେ କିଛି ନାହିଁ କହିଲେ ନା ଶ୍ରେଷ୍ଠ ନୁହଁ ନା ଯଦି ଶ୍ରେଷ୍ଠ ହେଇଥାନ୍ତା ବୋଲେ ହରି ହରି ବୋଲି କହିଲେ ମୁକ୍ତି ମିଳିଲା ନାହିଁ ଯଦି ନାଁରେ ମୁକ୍ତି ମିଳିବ ନାଁଟା ଯଦି ଜଗତରେ ବଡ ତାହେଲେ ହରି ହରି କହିଲେ ଯଦି ମୁକ୍ତି ମିଳିଥାନ୍ତା ଆମେ ଆଉ କିଛି କରିବା ଦରକାର ଯଦି ଗୁଡ କିଣିବାକୁ 50 ଟଙ୍କା କିଲୋକୁ ପଡୁଛି ଗୁଡ ଘଷିଲେ ମାଟି ମିଠା ହଉଥାନ୍ତା ଆମେ 50 ଟଙ୍କା ଦେଇ କିଣିବା କାହିଁକି ପିଣ୍ଡାରେ ବସିବା କହିବା ଗୁଡ ମାଟି ମିଠା ହବ ପାନ ଖଣ୍ଡକ 3 ଟଙ୍କା 4 ଟଙ୍କା ପାନ କିଣିବନି କି ଖାଇବନି ଖାଲି କହିବ ପାନ ପାଟି ନାଲି ହବ ଆଉ ତାହେଲେ ନାଁ ଘୋଷିଲେ କଣ ମୁକ୍ତି ମିଳିବ ବୋଲେ ନାଁରେ ଜଗତରେ କିଛି ନାହିଁ ନାଁରେ କଣ ଅଛି ବୋଲେ ସବୁଠୁ ବଡ ହଉଛି କର୍ମ ଯଦି କର୍ମ ନାହିଁ ତାହେଲେ ଜଗତରେ କେହି କାହାକୁ ଦେବେନି କାରଣ ଆପଣ ମାନଙ୍କର ଆଲିଆ କବି ଅଭିମନ୍ୟୁ ସାମନ୍ତ ଗୋଟାଏ ପଦ କହିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ କହିଛନ୍ତି କାହିଁକି ଦେଖନ୍ତୁ ये विदग्ध चिंतामणि सृष्टि है कहा परिवार छोटिया कथा पदे कहूँ घटना गोटे गाँव में अभिमन्यु सामंत सिंह गाँव में गोटे